ପ୍ରତିଦିନ ରାତିରେ ଖାଆନ୍ତୁ ଲବଙ୍ଗ ଏବଂ ତାପରେ ଦେଖନ୍ତୁ ଚମତ୍କାର। ପୁରୁଷମାନେ ନିହାତି ଦେଖନ୍ତୁ। ନମସ୍କାର, ଆରୋଗ୍ୟ ଓଡ଼ିଆରେ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ତେବେ ପ୍ରତିଦିନ ରାତିରେ ଖାଆନ୍ତୁ ଲବଙ୍ଗ ଏବଂ ତାପରେ ଦେଖନ୍ତୁ ଚମତ୍କାର। ପୁରୁଷମାନେ ନିହାତି ଏହା ଦେଖିବା ଉଚିତ। ଆୟୁର୍ବେଦରେ ଏପରି କେତେ ଗୁଡ଼ାଏ ଗୁଣକାରୀ ଔଷଧ ମିଳିଯାଏ, ଯାହା ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ବା ଚିକିତ୍ସା ବିଜ୍ଞାନରେ ମଧ୍ୟ ମିଳିପାରିନାହିଁ। ପ୍ରକୃତରେ ଆୟୁର୍ବେଦରୁ ବ୍ୟକ୍ତି କେତେ ଗୁଡ଼ାଏ ବଡ଼ ବଡ଼ କଷ୍ଟ ଦୂର ହୋଇଥାଏ। ଅର୍ଥାତ୍ ଯେଉଁ ରୋଗ ଇଂରାଜୀ ଔଷଧରୁ ଠିକ୍ ହୁଏ ନାହିଁ, ତାହା ମଧ୍ୟ ଆୟୁର୍ବେଦ ସାହାଯ୍ୟରେ କ୍ଷଣିକ ମଧ୍ୟରେ ହିଁ ଠିକ୍ ହୋଇଯାଏ। ଏହାର କାରଣ ହେଉ ଆୟୁର୍ବେଦକୁ ପ୍ରାଚୀନ କାଳରେ ଗୁଣର ପୁଞ୍ଜି ବୋଲି ଲୋକେ କହୁଥିଲେ। ଆପଣଙ୍କ ସୂଚନା ପାଇଁ ଜଣାଇ ଦେଉଛୁ ଯେ ଆୟୁର୍ବେଦରେ ଗୋଟିଏ ଜିନିଷ ଏପରି ମଧ୍ୟ ରହିଛି, ଯାହାର ବ୍ୟବହାର ପ୍ରାଚୀନ କାଳରୁ ଚାଲି ଆସୁଛି। ଜଣାଇ ଦେଉଛୁ ଯେ ଆମେ ଏଠାରେ ଲବଙ୍ଗ ବିଷୟରେ ଆଲୋଚନା କରିଛୁ, ଯେଉଁଥିରୁ ନା କେବଳ ଦାନ୍ତ ଦୃଢ଼ ହୋଇଥାଏ, ବରଂ ଆହୁରି ମଧ୍ୟ ଅନେକ ପ୍ରକାର ଲାଭ ଅଛି। ଯେତେବେଳେ ଆପଣ ଲବଙ୍ଗର ଗୁଣ ବିଷୟ ଗୁଡ଼ିକରେ ଜାଣିବେ, ତେବେ ଆପଣ ମଧ୍ୟ ଏହାର ବ୍ୟବହାର କରିବା ଆରମ୍ଭ କରିଦେବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଲବଙ୍ଗରୁ ମିଳୁଥିବା ଲାଭ ଗୁଡ଼ିକ ବିଷୟରେ ଟିକିଏ ବିସ୍ତାର ରୂପେ ଜାଣିବା। ଲବଙ୍ଗର ସବୁଠାରୁ ଲାଭକାରୀ ଗୁଣ ଏହା ଅଟେ ଯେ ଏଥିରୁ ଆପଣଙ୍କ ରକ୍ତ ପ୍ରବାହ ବହୁତ ଭଲ ହୋଇଥାଏ। ଏହା ସହିତ ଆପଣଙ୍କ ରକ୍ତ ପୂର୍ବ ଅପେକ୍ଷା ଅଧିକ ବିଶୁଦ୍ଧ ଏବଂ ପରିଷ୍କାର ରହିଥାଏ। ଏହିପରି ହୃଦୟଜନିତ ରୋଗ ଆଶଙ୍କା ମଧ୍ୟ କମ୍ ଥାଏ। ତେଣୁକରି ଲବଙ୍ଗର ସେବନ ନିଶ୍ଚୟ କରନ୍ତୁ। ଏହା ବ୍ୟତୀତ ଲବଙ୍ଗକୁ କଫନାଶକ ବୋଲି କୁହାଯାଇଥାଏ, ଅର୍ଥାତ୍ ଏହା କଫ ମଧ୍ୟ ଦୂର କରିଥାଏ ବା ଲାଭଦାୟକ ଅଟେ। ଏହା ପର୍ଯ୍ୟନ୍ତ ଯେ ଏହାକୁ ସେବନ କରିବା ଦ୍ୱାରା ନା କେବଳ କଫ ଏବଂ ଥଣ୍ଡା କାଶ ମଧ୍ୟ ପୁରାପୁରି ଭଲ ହୋଇଯିବ ଏବଂ ଆପଣଙ୍କ ଶରୀରରେ ଗୋଟିଏ ନୂତନ ସ୍ଫୂର୍ତ୍ତି ଜାଗ୍ରତ ହେବ। ଆପଣଙ୍କ ସୂଚନା ପାଇଁ ଆମେ ଜଣାଇ ଦେଉ, ଲବଙ୍ଗ ବହୁତ ଗରମ ହୋଇଥାଏ, ଅର୍ଥାତ୍ ଏହାକୁ ସେବନ କରିବା ଦ୍ୱାରା ଶରୀର ବହୁତ ଉଷ୍ମତା ମଧ୍ୟ ମିଳିଥାଏ। ଏହିପରି ଆପଣଙ୍କ ଭିତରେ ଥଣ୍ଡା ସହ୍ୟ କରିବା କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଯଦିଓ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଯାଉଛି, ତେବେ ଆପଣ ଚାହିଁଲେ ଲବଙ୍ଗର ସେବନ କରିପାରିବେ। ଲବଙ୍ଗର ସେବନ କରିବା ଫଳରେ ରକ୍ତ ପ୍ରବାହ ଆପଣଙ୍କ ଯୌନାଙ୍ଗରେ ମଧ୍ୟ ଦ୍ରୁତ ଗତିରେ ହୁଏ, ଅର୍ଥାତ୍ ଏଥିରୁ ଆପଣଙ୍କ ଜୀବନସାଥୀ ଆପଣଙ୍କଠାରୁ ସର୍ବଦା ସନ୍ତୁଷ୍ଟ ରହିବେ ଏବଂ ଏଥିରୁ ଆପଣଙ୍କ ମଧ୍ୟରେ ସମସ୍ଥାପନ କରିବା ତୀବ୍ର ଇଚ୍ଛା ମଧ୍ୟ ଜାଗ୍ରତ ହେବ। କେତେକ ଲୋକଙ୍କୁ ଏହା ଅସୁବିଧା ହୋଇଥାଏ ଯେ କୌଣସି ମଧ୍ୟ କାର୍ଯ୍ୟ କରୁଥିବା ସମୟରେ ତାଙ୍କ ହାତ ଥକିବାକୁ ଲାଗେ। ଯେଉଁ ଲୋକମାନଙ୍କ ହାତରେ ବିନା କୌଣସି କାରଣରୁ ଥକେ ବା ଥରେ, ତେବେ ତାକୁ ଲବଙ୍ଗ ସେବନ କରିବା ଉଚିତ। ଜଣାଇ ଦେଉଛି ଯେ ଏଥିରୁ ଆପଣଙ୍କୁ ଏହି ସମସ୍ୟାରୁ ମୁକ୍ତି ମିଳିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଏଇ ଆମର ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଯାଆନ୍ତୁ ଆରୋଗ୍ୟ ଓଡ଼ିଆ ଚ୍ୟାନେଲକୁ। ରହୁଛୁ, ନମସ୍କାର।